ଚାଟ୍ ଚାଟ୍ ଖାଇବାକୁ କାହାକୁ ନ ଭଲ ଲାଗେ। ସାଧାରଣତଃ ଆମ ଝିଅମାନଙ୍କୁ ଚାଟ୍ ଖାଇବାକୁ ବହୁତ ଭଲ ଲାଗେ। ବଟ୍ ଏଇ ଟାଇମ୍ରେ ବାହାରେ କୌଣସି ଜିନିଷ ଖାଇବା ସେଇଟା ସେଫ୍ ନୁହେଁ। ତ ଇଜିଲି ଯଦି ଘରେ ବନେଇ ପାରିବା ତାହେଲେ ୱା ୱା କ୍ୟା ବାତ୍ ହେ। ତ ଚାଲନ୍ତୁ ଦେଖି ନେବା ରେସିପି। ମୁଁ ଏଠାରେ ଗୋଟେ ଚାମଚ ପୋସ୍ତ ନେଇଛି ଆଉ କିଛି କାଜୁ ନଟ୍ସ ନେଇଛି। ଏହାକୁ ମୁଁ ଏବେ ଗୋଟେ ଗ୍ରାଇଣ୍ଡରରେ ପକାଇକି ଅଳ୍ପ ଟିକେ ପାଣି ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇବି। ୟାର ପେଷ୍ଟଟି ଏମିତି ହେଇଥିବ। ଏବେ ମୁଁ ଆକୁ ସାଇଡ଼ରେ ରଖିଦେଉଛି। ଗୋଟେ ପଟ୍ରେ ଆମେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ଜିରା ଆଡ଼୍ କରିବା। ଜିରା ଅଳ୍ପ ଟିକେ କ୍ରାକଲ୍ ହେଲା ପରେ ସେଥିରେ କଟା ହେଇ ରଖିଥିବା ଅଦା ଆଡ଼୍ କରିବା। ଦେନ୍ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଆଡ଼୍ କରିବା। ତାକୁ ଭଲସେ ଟିକେ ଫ୍ରାଏ କରିକି ସେଥିରେ ମୁଁ ଏଠାରେ 4ଟି ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ତାକୁ ଛୋଟ ଛୋଟ କି କାଟି ଦେଇଛି। ସେଇ ଟମାଟୋକୁ ଆମେ ଏବେ ଆଡ଼୍ କରିବା। ଦେନ୍ ବଢ଼ିଆରେ ଟିକେ ଫ୍ରାଏ କରି ସେଥିରେ ଏବେ ହଳଦୀ ପାଉଡ଼ର ଆଡ଼୍ କରିବା। ଦେନ୍ ଟେଷ୍ଟ ୱାଇଜ୍ ଲୁଣ ଆଡ଼୍ କରିବା। ଦେନ୍ ଭଲସେ ମିକ୍ସ କରି ସେଥିରେ ଆମେ ଏବେ କାଜୁର ପେଷ୍ଟଟି ଆଡ଼୍ କରିବା। ସେଇ କାଜୁ ପେଷ୍ଟରେ ଅଳ୍ପ ଟିକେ ପାଣି ମିଶାଇ ମଧ୍ୟ ପରେ ଆମେ ଆଡ଼୍ କରିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ୱାଓ ଅଏଲ୍ ବି ରିଲିଜ୍ ହେବାକୁ ଲାଗିଲାଣି। ବସ୍ ଆମେ ଏବେ ଆକୁ ଘୋଡ଼େଇକି ଟିକେ ସିମ୍ କରିକି ଗ୍ୟାସ୍କୁ ଅଳ୍ପ ଟାଇମ୍ ପାଇଁ ବସେଇବା। ଦେନ୍ ମୁଁ ଏଠାରେ କିଛି ବଏଲ୍ ଆଳୁ ନେଇଛି। ତାକୁ ମୁଁ ଏପରି ହାତରେ ସ୍ମାସ୍ କରିଦେଲି। ଦେଖି ନେବା ଏବେ ଆମେ। ୱାଓ କେତେ ସୁନ୍ଦର କଲର୍। ମୋତେ ତ ଏବେଠୁ ଭୋକ ଲାଗିଲାଣି। ବର୍ତ୍ତମାନ ଆମେ ସେଇ ସିଝା ଆଳୁକୁ ଆଡ଼୍ କରିବା। ଦେନ୍ ଭଲସେ ମିକ୍ସ କରିବା। ତାପରେ ସେଥିରେ ମୁଁ ଆଗରୁ ସିଝେଇକି ରଖିଥିବା ମଟରକୁ ଆଡ଼୍ କଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ସେଥିରେ ଅଳ୍ପ ଟିକେ ଚାଟ୍ ମସଲା ଆଡ଼୍ କରିବା। ଅଳ୍ପ ଟିକେ ପାଣି ଦେଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 5 ମିନିଟ୍ ପାଇଁ ବସାଇଦେବା। ଦେଖି ନେବା ଏବେ। ୱାଓ ଦେଖନ୍ତୁ କେତେ ସୁନ୍ଦରରେ ଆମର ଚାଟ୍ର ମସଲାଟା ରେଡ଼ି ହେଇଗଲା। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ଆମେ ପାଣି ଗରମ କରି ସେଥିରେ ଅଳ୍ପ ଚିନି ଆଡ଼୍ କରିବା। ଯେତିକି ମିଠା ଦରକାର ବାସ୍ ସେତିକି ଆଡ଼୍ କରିବା। ଦେନ୍ ଚିନିଟା ପୁରାପୁରି ଡିଜଲ୍ଭ ହେଲା ପରେ ସେଥିରେ କିଛି କରି ପତ୍ତା ଆଡ଼୍ କରିବା। ଦେନ୍ ସେଥିରେ ଆମେ ତେନ୍ତୁଳି ରସ ଆଡ଼୍ କରିବା। ଯେମିତିକି ଖଟା ମିଠା ଟେଷ୍ଟ ଆସିବ ବାସ୍ ସେଇ ୱାଇଜ୍ ଆପଣ ଆଡ଼୍ କରିବେ। ସେଥିରେ ଜିରା ଆଉ ଲଙ୍କାର ପାଉଡ଼ର ଦେନ୍ ଆମେ ଆଡ଼୍ କରିବା। ସେ ସିରପ୍ଟା ଗୋଟେ ଭଲ ଅଳ୍ପ ବହଳିଆ, ବେଶୀ ବହଳିଆ ନୁହଁ, ଜଷ୍ଟ ଯେମିତି ସିରା ଟାଇପ୍ର ନୁହଁ। ବାସ୍ ଏହିପରି ହେଲା ବେଳେ ଆମେ ଗୋଟେ ସିରପ୍ଟେ ତିଆରି କରିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଚାଟ୍ ସାଧାରଣତଃ ଏମିତି ପ୍ଲେଟ୍ରେ ହିଁ ସର୍ଭ କରାଯାଏ। ତ ମୁଁ ଏଇଭଳି ପ୍ଲେଟ୍ ନେଇଛି। ସର୍ଭ କରିବା ପାଇଁ ବି ଗୋଟେ ଟେକ୍ନିକ୍ ଦରକାର କେମିତି ସର୍ଭ କରିବେ। ଦେଖନ୍ତୁ ମୁଁ ଫାଷ୍ଟ ଆଳୁ ଆଉ ମଟରର ମସଲାଟା ଦେଲି। ଦେନ୍ ତା ଉପରେ ଓନିଅନ୍ ପକାଇଲି। ପାମ୍ପଡ଼ିକୁ କ୍ରସ୍ କରିକି ଦେନ୍ ତା ଉପରେ ପକାଇଲି। ଦେନ୍ ପୁଣି ଆଉ ଥରେ ଆଳୁ ଆଉ ମସଲା ତା ଉପରେ ମୁଁ ଆଉ ଥରେ ଆଳୁ ଆଉ ମଟରର ମସଲାଟା ଦେଲି। ଦେନ୍ ତା ଉପରେ ଅଳ୍ପ ଟିକେ ପୁଣି ପିଆଜ ଅଳ୍ପ ଟିକେ ପକାଇଲି। ଦେନ୍ ତା ଦେହରେ ଆପଣ ସେଓ କି ମିକ୍ସଚର୍ ଯାହା ବି ଅଳ୍ପ ଟିକେ ପକାଇବେ ସେଇଟା ଆପଣଙ୍କର ୱିଶ୍। ଦେନ୍ ତା ଉପରେ ଆମର ସେଣ୍ଟର୍ ଅଫ୍ ଆଟ୍ରାକ୍ସନ୍ ଖଟା ମିଠା ସିରପ୍ଟା ଆଡ଼୍ କରିବା। ଦେଖିକି ମୁଁ ଆଉ କଣ୍ଟ୍ରୋଲ୍ କରିପାରୁନି।
तो छालता ऊपर देन आमे कौन पकाया ना अल्प टिके कला लुण स्प्रिंकल करिबा देन आमे चाट को गोटे चम्मच मो आगे टेस्ट कर सारे तापरे वाओ देखो कितने बढ़िया देखा जाउची चाटटा टेस्ट करे ऑसम सो घरे चाट बनातु यार मजा नियंतु बट मो चैनल को सब्सक्राइब करिया को बोलंतुनी थैंक यू।